ଆଜି ଆମେ ତୃତୀୟ ଶ୍ରେଣୀର ଜଣା ଅଜଣା ପାଠ୍ୟପୁସ୍ତକର କେଉଁଠି କ'ଣ ହୁଏ ଏହି କ୍ରମରେ ଆଜି ଆମେ ପଢ଼ିବା ଜିଲ୍ଲାସ୍ତରୀୟ ଶାସନ ବିଷୟରେ। ପିଲାମାନେ ତୁମେ ଜାଣିଥିବ ଆମ ରାଜ୍ୟ ଓଡ଼ିଶା ଶାସନର ସୁବିଧା ପାଇଁ ଆମ ରାଜ୍ୟକୁ କେତେ ଗୁଡ଼ିଏ ଜିଲ୍ଲାରେ ବିଭକ୍ତ କରାଯାଇଛି। ପ୍ରତି ଜିଲ୍ଲାର ଶାସନ ପାଇଁ ଜଣେ ଜିଲ୍ଲାପାଳ ଥାଆନ୍ତି। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ ଶାସନ ଅଧିକାରୀ। ସେ ସାରା ଜିଲ୍ଲାର ଭଲମନ୍ଦ ଓ ଶାସନ ବିଷୟ ବୁଝନ୍ତି। ଜିଲ୍ଲାର ପ୍ରତ୍ୟେକ କାମକୁ ସେ ତଦାରଖ ଓ ନିୟନ୍ତ୍ରଣ କରିଥାନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ କର୍ମଚାରୀମାନେ ବିଭିନ୍ନ ବିଭାଗ ଦାୟିତ୍ୱରେ ଥାନ୍ତି। ତାହେଲେ ଜିଲ୍ଲାର ମୁଖ୍ୟ କିଏ? ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ସିଏ ଆମ ଜିଲ୍ଲାର ଲୋକମାନଙ୍କର ଭଲ ମନ୍ଦ ସବୁ ବୁଝନ୍ତି ଏବଂ ଶାସନ ବିଷୟରେ ବୁଝନ୍ତି। ପ୍ରତ୍ୟେକ ବିଭାଗର କାମକୁ ସେ ତଦାରଖ ଏବଂ ନିୟନ୍ତ୍ରଣ କରିଥାନ୍ତି ଏବଂ ଏହିସବୁ କାର୍ଯ୍ୟ ତଦାରଖରେ ଏବଂ ନିୟନ୍ତ୍ରଣ କରିବାରେ ତାଙ୍କୁ ସାହାଯ୍ୟ କରିବା ପାଇଁ ଅନ୍ୟାନ୍ୟ କର୍ମଚାରୀମାନେ ବିଭିନ୍ନ ବିଭାଗର ଦାୟିତ୍ୱରେ ଥାନ୍ତି। ବର୍ତ୍ତମାନ ଆମେ ଦେଖିବା ଆମ ଜିଲ୍ଲାରେ କେଉଁ ସବୁ ବିଭାଗ ଅଛି ଏବଂ ତାର ମୁଖ୍ୟଙ୍କୁ କ'ଣ କୁହାଯାଏ, ବିଭିନ୍ନ ବିଭାଗ ଓ ତାହାର ମୁଖ୍ୟ। ଜିଲ୍ଲାପାଳଙ୍କର ମୁଖ୍ୟ କାର୍ଯ୍ୟ ସବୁ ହେଲା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, କୃଷିର ଉନ୍ନତି କରିବା, ଜଙ୍ଗଲ ସୁରକ୍ଷା କରିବା, ଶିକ୍ଷାର ପ୍ରସାର ଓ ଉନ୍ନତି କରିବା, ସ୍ୱାସ୍ଥ୍ୟ ବିଷୟରେ ବୁଝିବା, ଖାଦ୍ୟଦ୍ରବ୍ୟ ଯୋଗାଣ କରିବା ଏବଂ ଏ ପ୍ରତ୍ୟେକ ବିଭାଗର କାମ କାର୍ଯ୍ୟ ବୁଝିବା ପାଇଁ ପ୍ରତ୍ୟେକ ବିଭାଗର ବିଭାଗ ମୁଖ୍ୟ ରହିଥାନ୍ତି। ଯେପରିକି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ହେଉଛି ପୋଲିସର ଦାୟିତ୍ୱ ଏବଂ ସେଥିପାଇଁ ଆମର ଜିଲ୍ଲା ସ୍ତରରେ ଥାନ୍ତି ଏସ୍ପି ବା ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ, ଯାହାକି ଓଡ଼ିଆରେ ଜିଲ୍ଲା ଆରକ୍ଷୀ ଅଧିକାରୀ ବା ଅଧୀକ୍ଷକ କୁହାଯାଏ। ଠିକ୍ ସେହିଭଳି କୃଷିର ଉନ୍ନତି ପାଇଁ ତାର ଦାୟିତ୍ୱରେ ଥାନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଜଙ୍ଗଲ ସୁରକ୍ଷା ବିଭାଗ ତାର ମୁଖ୍ୟ ହେଉଛନ୍ତି ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ। ଠିକ୍ ସେହିଭଳି ଶିକ୍ଷାର ପ୍ରସାର ଓ ଉନ୍ନତି ପାଇଁ ବିଭାଗୀୟ ମୁଖ୍ୟ ହେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ଠିକ୍ ସେହିଭଳି ସ୍ୱାସ୍ଥ୍ୟ ବିଭାଗରେ ଜିଲ୍ଲାର ମୁଖ୍ୟ ହେଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, ଯାହାଙ୍କୁ ଆମେ ଇଂରାଜୀରେ ଚିଫ୍ ଡିଷ୍ଟ୍ରିକ୍ଟ ମେଡ଼ିକାଲ ଅଫିସର ବା ସଂକ୍ଷିପ୍ତରେ CDMO ବୋଲି ଆମେ କହିଥାଉଁ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଠିକ୍ ସେହିଭଳି ଖାଦ୍ୟଦ୍ରବ୍ୟ ଯୋଗାଣ ପାଇଁ ଜିଲ୍ଲାର ବିଭାଗୀୟ ମୁଖ୍ୟ ହେଉଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ, ଡିଷ୍ଟ୍ରିକ୍ଟ ସପ୍ଲାଏ ଅଫିସର, ଜିଲ୍ଲା ଯୋଗାଣ ଅଧିକାରୀ। ତାହେଲେ ଆମେ ବର୍ତ୍ତମାନ କ'ଣ ଜାଣିଲେ ଯେ ଜିଲ୍ଲାପାଳଙ୍କର ଅଧୀନରେ ଯେଉଁ ସବୁ ବିଭାଗ ଥାଏ ପ୍ରତ୍ୟେକ ବିଭାଗର ଜଣେ ଲେଖାଏଁ ମୁଖ୍ୟ ଥାନ୍ତି। ସେମାନେ ସେହି ବିଭାଗର ଭଲ ମନ୍ଦ ସବୁ ବୁଝନ୍ତି ଏବଂ ଜିଲ୍ଲାପାଳଙ୍କୁ ସବୁ ବିଷୟରେ ସାହାଯ୍ୟ କରିଥାନ୍ତି କାର୍ଯ୍ୟ ଦେଖିବା ପାଇଁ। ଯେପରିକି ଆମେ ଆଉ ଥରେ ଆଲୋଚନା କରିନେବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଜିଲ୍ଲାରେ ମୁଖ୍ୟ ହେଉଛନ୍ତି ବିଭାଗୀୟ ମୁଖ୍ୟ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। କୃଷିର ଉନ୍ନତି ପାଇଁ କୃଷି ବିଭାଗ ରହିଛି, ତାର ମୁଖ୍ୟ ହେଉଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଠିକ୍ ସେହିଭଳି ଜଙ୍ଗଲ ସୁରକ୍ଷା ବିଭାଗର ମୁଖ୍ୟ ଅଧିକାରୀ ହେଉଛନ୍ତି ଜିଲ୍ଲା ମୁଖ୍ୟ ଜଙ୍ଗଲ ଅଧିକାରୀ। ଶିକ୍ଷାର ପ୍ରସାର ଓ ଉନ୍ନତି ବା ଶିକ୍ଷା ବିଭାଗର ଜିଲ୍ଲାସ୍ତରୀୟ ମୁଖ୍ୟ ହେଉଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ। ସ୍ୱାସ୍ଥ୍ୟ ବିଭାଗରେ ଜିଲ୍ଲା ମୁଖ୍ୟ ହେଉଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ଖାଦ୍ୟଦ୍ରବ୍ୟ ଯୋଗାଣ ବିଭାଗର ଜିଲ୍ଲା ମୁଖ୍ୟ ହେଉଛନ୍ତି ଜିଲ୍ଲା ଯୋଗାଣ ଅଧିକାରୀ। ବର୍ତ୍ତମାନ ଆମେ ଦେଖିଦେବା ଯେ ସବ୍ ଡିଭିଜନୀୟ ସ୍ତରୀୟ ଶାସନ, ପ୍ରତି ଜିଲ୍ଲାକୁ ଶାସନର ସୁବିଧା ପାଇଁ କେତେ ଗୁଡ଼ିଏ ଉପଖଣ୍ଡ ବା ସବ୍ ଡିଭିଜନରେ ଭାଗ କରାଯାଇଛି। ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ,
ଯାହାକୁ ଆମେ ସବ୍ କଲେକ୍ଟର ବୋଲି କହିଥାଉ। ଓଡ଼ିଆରେ ଉପଜିଲ୍ଲାପାଳ ହେଉଛନ୍ତି ସବ୍ ଡିଭିଜନ ବା ଉପଖଣ୍ଡର ମୁଖ୍ୟ। ପୁଣି ଶାସନର ସୁବିଧା ପାଇଁ ପ୍ରତି ସବ୍ ଡିଭିଜନକୁ କେତେ ଗୁଡ଼ିଏ ତହସିଲରେ ଭାଗ କରାଯାଇଥାଏ ଏବଂ ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। ତହସିଲଦାରଙ୍କର କାର୍ଯ୍ୟ ହେଉଛି ସେ ଜମିଜୁମା ବିଷୟ ବୁଝନ୍ତି, ଜମିର ଖଜଣା ଆଦାୟ କରନ୍ତି, ଜମି ସମ୍ବନ୍ଧୀୟ ମୋକଦ୍ଦମାର ବିଚାର ଓ ଫଇସଲା କରନ୍ତି, ଜାତି ବାସିନ୍ଦା ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ଦିଅନ୍ତି। ଏହା ହେଉଛି ତହସିଲଦାରଙ୍କର କାର୍ଯ୍ୟ। ବର୍ତ୍ତମାନ ଆମେ ଆଉ ଥରେ ସବ୍ ଡିଭିଜନ ସ୍ତରୀୟ ଶାସନକୁ ଦେଖିଦେବା। ପ୍ରତି ଜିଲ୍ଲାକୁ କେତେ ଗୁଡ଼ିଏ ସବ୍ ଡିଭିଜନ ବା ଉପଖଣ୍ଡରେ ଭାଗ କରାଯାଇଛି। ସବ୍ ଡିଭିଜନର ମୁଖ୍ୟ ହେଉଛନ୍ତି ଉପଜିଲ୍ଲାପାଳ। ପ୍ରତି ସବ୍ ଡିଭିଜନକୁ କେତେ ଗୁଡ଼ିଏ ତହସିଲରେ ଭାଗ କରାଯାଇଥାଏ। ତହସିଲର ମୁଖ୍ୟ ହେଉଛନ୍ତି ତହସିଲଦାର। ତହସିଲଦାରଙ୍କର କାର୍ଯ୍ୟ ହେଉଛି ସେ ଜମିଜମା ବିଷୟ ବୁଝନ୍ତି, ଜମିର ଖଜଣା ଆଦାୟ କରନ୍ତି, ଜମି ସମ୍ବନ୍ଧୀୟ ମୋକଦ୍ଦମାର ବିଚାର ଓ ଫଇସଲା କରନ୍ତି, ଜାତି ବାସିନ୍ଦା ଉତ୍ତରାଧିକାରୀ ଓ ଆୟର ପ୍ରମାଣପତ୍ର ଦିଅନ୍ତି। ଏହା ହେଉଛି ଆମ ଜିଲ୍ଲାସ୍ତରୀୟ ଶାସନ ଏବଂ ସବ୍ ଡିଭିଜନ ସ୍ତରୀୟ ଶାସନ ବିଷୟରେ। ଧନ୍ୟବାଦ।